ଜଣ ଯାତ୍ରା ପାଇଁ ସଂସଦର ଅଧିବେଶନକୁ ଛାଡ଼ିଲେ। ହେଲେ ଆଗାମୀ ଡିସେମ୍ବର 24 ରୁ ଜାନୁଆରୀ 2 ତାରିଖ ଯାଏ ଭାରତ ଜୋଡୋ ଯାତ୍ରା ବନ୍ଦ ରହିଲା। ଲୋକେ କହିଲେ ଖ୍ରୀଷ୍ଟମାସ ଓ ଇଂରାଜୀ ନୂଆବର୍ଷ ପାଳନ ପାଇଁ ରାହୁଲ ଗାନ୍ଧୀ ବନ୍ଦ କରିଛନ୍ତି ଭାରତ ଜୋଡୋ ଯାତ୍ରା। କଂଗ୍ରେସର ପୂର୍ବତନ ସଭାପତି ରାହୁଲ ଗାନ୍ଧୀଙ୍କର ଭାରତ ଜୋଡୋ ଯାତ୍ରାକୁ 9 ଦିନ ପାଇଁ ରୋକାଯାଇଛି। କଂଗ୍ରେସର ମହାସଚିବ ଜୟରାମ ରମେଶ ନିଜେ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ସେ ଟ୍ୱିଟ୍ କରି ଜଣାଇଛନ୍ତି ଯେ ଆଗାମୀ ଡିସେମ୍ବର 24 ତାରିଖରୁ ଜାନୁଆରୀ 2 ତାରିଖ ଦିନ ଯାଏ ଭାରତ ଜୋଡୋ ଯାତ୍ରା ବନ୍ଦ ରହିବ। ତେବେ ସେ ଏହି ଟ୍ୱିଟ୍ରେ ଏହି କଥା ଲେଖି ନାହାନ୍ତି ଯେ ଏହି ସମୟ ମଧ୍ୟରେ ଖ୍ରୀଷ୍ଟମାସ ବା ବଡ଼ଦିନ ସମେତ ଖ୍ରୀଷ୍ଟିଆନ ନବବର୍ଷ ପାଳନ କରାଯିବ। ଆସନ୍ତୁ ଦୃଷ୍ଟି ପକାଇବା ଜୟରାମ ରମେଶ ତାଙ୍କ ଟ୍ୱିଟ୍ରେ କ'ଣ ଲେଖିଛନ୍ତି। ସେ ଲେଖିଛନ୍ତି, ଭାରତ ଯୋଡ଼ ଯାତ୍ରା ଆଗାମୀ ଡିସେମ୍ବର ମାସ 24 ତାରିଖ ଦିନ ଦିଲ୍ଲୀରେ ପହଞ୍ଚିବ। ଏହାପରେ 9 ଦିନର ବ୍ରେକ୍ ରହିବ, ଯାହାଫଳରେ କଣ୍ଟେନରଗୁଡ଼ିକୁ ମରାମତି କରି ଉତ୍ତର ଭାରତରେ ପଡ଼ୁଥିବା ଭୟଙ୍କର ଥଣ୍ଡା ପାଇଁ ଏହାକୁ ପ୍ରସ୍ତୁତ କରାଯାଇପାରିବ। ଏହା ସହିତ ଏହି ବ୍ରେକ୍ ଯୋଗୁଁ ଅନେକ ଭାରତ ଯୋଡ଼ ଯାତ୍ରାର ଯାତ୍ରୀମାନେ ପାଖାପାଖି 4 ମାସ ପରେ ନିଜର ପରିବାରକୁ ଭେଟ କରିପାରିବେ ଓ ତାଙ୍କ ସହ ସମୟ ଅତିବାହିତ କରିପାରିବେ। ଯାତ୍ରା ପୁଣି ଥରେ ଜାନୁଆରୀ 3, 2023 ଆରମ୍ଭ ହେବ। ଦିଲ୍ଲୀରେ କଂଗ୍ରେସ କର୍ମୀମାନେ ଯାତ୍ରାକୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତିରେ ଲାଗିଛନ୍ତି। ସ୍ୱାଗତ ପରେ ଏହି ଯାତ୍ରାକୁ ରଖି ଦିଆଯିବ। 9 ଦିନ ଯାତ୍ରା ସ୍ଥଗିତ ରହିବା ପରେ ପୁଣି ଥରେ ଯାତ୍ରା ଆରମ୍ଭ ହୋଇଯିବ। ତେବେ ଏ ଯାଏ ସ୍ପଷ୍ଟ ହୋଇନାହିଁ ଯେ ରାହୁଲ ଗାନ୍ଧୀ ତାଙ୍କର ଏହି ଛୁଟି କେଉଁଠାରେ ବିତାଇବେ। ସୋସିଆଲ ମିଡିଆରେ ଭାରତ ଯୋଡ଼ ଯାତ୍ରା ରୋକାଯିବା ସମ୍ପର୍କିତ ଖବର ଆସିବା ପରେ ଏହି ବ୍ରେକ୍କୁ ନେଇ ଲୋକମାନେ ପ୍ରଶ୍ନ ଉଠାଇଛନ୍ତି। ସେମାନେ କହିଛନ୍ତି ଯେ ରାହୁଲ ଗାନ୍ଧୀଙ୍କର ଯଦି ବ୍ରେକ୍ ନେବାର ଥିଲା ଓ କଣ୍ଟେନରକୁ ମରାମତି କରାଇବାର ଥିଲା, ତେବେ ସଂସଦର ଶୀତକାଳୀନ ଅଧିବେଶନ ବେଳକୁ ନେଇପାରିଥାନ୍ତେ ଓ ସଂସଦର ଅଧିବେଶନରେ ଭାଗ ନେଇ ତାଙ୍କର ସାଂସଦ ହେବାର ଦାୟିତ୍ୱକୁ ପୁରା କରିପାରିଥାନ୍ତେ। ତାହା ନକରି ସେ ଖ୍ରୀଷ୍ଟମାସ ଓ ଖ୍ରୀଷ୍ଟିଆନ ନବବର୍ଷ ପାଳନ କରିବାକୁ ଭାରତ ଯୋଡ଼ କାର୍ଯ୍ୟକ୍ରମକୁ ସାମୟିକ ଭାବେ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଋଷି ବାଗ୍ରି ନାମରେ ଜଣେ ସୋସିଆଲ ମିଡିଆ ବ୍ୟବହାରକାରୀ ଲେଖିଛନ୍ତି ଯେ ଡିସେମ୍ବର 24 ରୁ ଜାନୁଆରୀ 2 ତାରିଖ ଯାଏ ଭାରତ ଯୋଡ଼ ଯାତ୍ରା ବନ୍ଦ ରହିବ, କାରଣ ଭାରତ ଯୋଡ଼ୁଥିବା ମିସ୍ତ୍ରୀ ତାଙ୍କର ପରିବାର ସହ ବାହାରକୁ ଯାଉଛନ୍ତି। ଏହି ବ୍ୟବଧାନ ପାଇ ଆମେ ଦୁଃଖିତ। ଲୁଟିଆନ୍ ୱାଚ୍ ନାମରେ ଜଣେ ସୋସିଆଲ ମିଡିଆ ୟୁଜର ଲେଖିଛନ୍ତି ଯେ ରାହୁଲ ଗାନ୍ଧୀ ଭାରତ ଯୋଡ଼ ଯାତ୍ରା ପାଇଁ ସଂସଦର ଶୀତକାଳୀନ ଅଧିବେଶନକୁ ଛାଡ଼ିଦେଲେ, ହେଲେ ଏବେ ଖ୍ରୀଷ୍ଟମାସ ଛୁଟି ପାଳନ କରିବାକୁ ଯାତ୍ରାକୁ ଛାଡ଼ି ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।